ବିନା କୌଣସି ବାହାର ମସଲାରେ, ଘରୁଆ ମସଲାରେ, ଦେଶୀ ଷ୍ଟାଇଲରେ ମାଂସ ତରକାରୀ ରାନ୍ଧିଲା ଭଳିଆ ଆଜି ଆମେ ଛତୁ ତରକାରୀ ପ୍ରସ୍ତୁତ କରିବା। ନମସ୍କାର, ଓଡ଼ିଆ ରାଧାଶ୍ୟାମ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଏହି ଛତୁ ତରକାରୀ ବନାଇବା ପାଇଁ ମୁଁ ଫ୍ରେଶ୍ ବଟନ୍ ଛତୁ ନେଇଛି। ଛତୁକୁ ସାଇଜରେ ଅତି ଛୋଟ ଛୋଟ କରି କାଟିବେନି, ବଡ଼ ଖଣ୍ଡର କାଟିବେ। ଏଠି ମୁଁ ଶୀତଦିନିଆ ନୂଆ ଆଳୁ ନେଇଛି, ଯାହାକୁ କି ଟିକେ ବଡ଼ ସାଇଜର କାଟି ଦେଇଛି। ଫ୍ଲେମ୍ ଅନ୍ କରିକି ବସେଇବା କଢ଼େଇ। ଏଠି ଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଆଳୁକୁ ପକାଇବା, ଲୁଣ ହଳଦୀ ଦେଇ ଭାଜିବା। ଏଇଟା ନୂଆ ଆଳୁ ହୋଇଥିବାରୁ ବହୁତ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଟିକେ ଲାଲ ହେଇ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ସେହି କଢ଼େଇରେ ତେଲ ଅଛି, ସେଇ ତେଲରେ ହାଇ ଫ୍ଲେମ୍ କରିକି ଛତୁ ଦେଇକି ଭାଜିବା। ଛତୁରେ ମଧ୍ୟ ଟିକେ ହଳଦୀ ଆଉ ଲୁଣ ଦେଇ ଦେଇକି ଭାଜି। ଚାଲନ୍ତୁ, ଏଠି ଗୋଟେ ମସଲା ବନେଇବା। 15-16 କୋଲା ରସୁଣ, ଗୋଟେ ପିଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ର ପିଆଜ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବୁ ଆଉ ଗୋଟେ ଜାଗାରେ ରଖିଦେବା। ଏଠି ଦେଖନ୍ତୁ, ଛତୁ ମଧ୍ୟ ଭଲରେ ଭାଜି ହେଇଯାଇଛି। ଛତୁରେ କଲର୍ ଆସିବା ଦରକାର, ଅତ୍ୟଧିକ ଭାଜିବାନି। ଆମେ ବାହାରର କୌଣସି ମସଲା ୟୁଜ୍ କରିବାନି, ସେଇଥିପାଇଁ ଆମେ ମସଲା ବନେଇବା ପାଇଁ ଆମକୁ ଦରକାର ଗୋଟେ ଛୋଟ ଚାମଚ ଜିରା, 2 ବଡ଼ ଚାମଚ ଧନିଆ ଗୁଣ୍ଡ, 15-16ଟି ଗୋଲମରିଚ, 6-7ଟି ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି, 2ଟା ଅଳେଇଚ ଓ ଛୋଟ ଖଣ୍ଡ ଡାଲଚିନି। ତାକୁ ଆମେ ଶୁଖିଲା ଗୁଣ୍ଡ କରିଦେବା। ଏଠି ଛତୁ ବି ଭଲ ଭାବରେ ଭାଜି ହୋଇଯାଇଛି। ଛତୁକୁ କାଢ଼ି ନେଇକି ସେଇ ପ୍ୟାନ୍ରେ ଦେବା କିଛି ତେଲ। ସେଥିରେ ପକାଇବା ଜିରା, ଗୋଟେ ତେଜପତ୍ର। ଜିରା ଫୁଟିଗଲା ପରେ ଆମେ ଦେବା କଟା ପିଆଜ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇ ଭାଜିଲା ପରେ ଆମେ ଯେଉଁ ମସଲା ରଖିଥିଲେ ନା ଅଦା ରସୁଣର, ତାକୁ ଏଠି ଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମସଲାର କଞ୍ଚା ବାସ୍ନା ପଳାଇବ। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ଏଇଠି ନେଇଯିବା କଟା ଟମାଟୋ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ ଦେଇକି, ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ ଲାଲ ମିର୍ଚ, ଯେଉଁଟାକି କଲର୍ ହେବା ପାଉଡ଼ରଟା ମୁଁ ନେଇଛି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଦେଇପାରିବେ। ଭଲ ଭାବରେ ଏହାକୁ ଗୋଳାଇ ଦେବା ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଏବେ ସଫ୍ଟ ହେଇଯାଇଛି। ଯେଉଁ ମସଲା ପାଉଡ଼ର ବନେଇଥିଲେ ନା, ତାକୁ ଏଠି ଆମେ ଦେବା। ମୁଁ ଗୋଟେ ବଡ଼ ଚାମଚ ନେଇଛି। ଆଉ ସେଇ ମସଲା ତଳେ ନ ଲାଗିଯାଉ, ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଗୋଳେଇବା। ମୁଁ ଏଠି ମସଲାରେ ଆଳୁକୁ ଦେଇ ଦେଇଛି। ମସଲା ବି କଷି ହେବ, ତା ସହିତ ଆଳୁ ବି କଷିଯିବ। 7ରୁ 8 ମିନିଟ୍ ଯାଏଁ ଆମେ ମସଲାକୁ ଘୋଡ଼େଇ ଘୋଡ଼େଇ ମସଲାକୁ କଷିବା। ମଝିରେ ମଝିରେ ମସଲାକୁ କାଢ଼ିକି ଗୋଳଉଥିବେ, ନହେଲେ ମସଲା ତଳ ଲାଗିଯାଇପାରେ। ମସଲାକୁ ସେଇ ପର୍ଯ୍ୟନ୍ତ କଷିବେ, ଯେତେବେଳେ ଯାଏଁ ତେଲ ମସଲାରୁ ଅଲଗା ନ ହୋଇଯାଇଛି। ମସଲା ତ ଭଲ ଭାବରେ କଷି ହେଇଯାଇଛି, ବାସ୍ନା ବି ବହୁତ ଭଲ ଆସୁଛି। ଏଇ ଟାଇମ୍ରେ ଆମେ ପକାଇବା ଭାଜିକି ରଖିଥିବା ଛତୁ। ମସଲା ସହିତ ଛତୁକୁ ଭଲରେ ମିଶାଇବା। ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଯାଏଁ କଷିଦେବା। 2 ମିନିଟ୍ ପରେ ଆମେ ଏଥିରେ ଗରମ ପାଣି ଦେବା। ଆପଣ କେତେ ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଏମିତି ବି ଆମେ ଛତୁକୁ ଭାଜି ନେଇଛେ, ଛତୁ ଏମିତି ବି ଆମକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆଳୁ ବି ପାଖାପାଖି ସିଝି ଆସିଲାଣି। ଆଉ ତା ଛଡ଼ା ଛତୁ ତରକାରୀରେ ଅଧିକ ପାଣି ରହିଲେ ତାହା ଭଲ ଲାଗେନି। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଫୁଟା ଆସିଲେ କଭରିବା, 5ରୁ 7 ମିନିଟ୍ ଛାଡ଼ିଦେବା। 5ରୁ 7 ମିନିଟ୍ ହେଲା ପରେ ଲିଡ଼୍ ବାହାର କରିକି ଉପରେ ଧନିଆ ପତ୍ର ଦେଇ ତାକୁ ଭଲରେ ଟିକେ ଗୋଳାଇ ଦେବା। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।